ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜି ମୋର ସକାଳୁ ସବୁ ନିତ୍ୟକର୍ମ ସରି ସାରିଲାଣି, ତାପରେ ବ୍ରେକଫାଷ୍ଟ ବି ରେଡ଼ି। ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ ଆଜି କ'ଣ। ଚାଲନ୍ତୁ ଦେଖିବା ଆମର ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି। ହଁ, ପଢ଼ୁ ପଢ଼ୁ। ପିଲାମାନେ ଆଜି କ'ଣ ଖାଉଛନ୍ତି? ଇଏ ହେଉଛନ୍ତି ମୋ ଭଣଜା। ଯେହେତୁ ଖରା ଛୁଟି ଚାଲିଛି, ଏବେ ଆସିଛନ୍ତି ମୋ ନଣନ୍ଦ ଘରକୁ। ଉପମା ବଢିଆ ହେଇଛି। ବଢ଼ିଆ ହେଇଛି। ଆଉ ପ୍ରତ୍ୟୁଷ, ଆଙ୍ଗନା ପ୍ରତ୍ୟୁଷ, ଇଏ ଖରା ଛୁଟିରେ ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ। କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି ତ? ପୁରା ଟେଷ୍ଟି। ଏଠି ଦେଖିବା, ଏଠି ମୋ ଝିଅ ଖାଉଛି, ମୋ ସାନ ଝିଅ କାକୁଲ। କାକୁଲ, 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 ଉପମା କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି। ଆଉ ସବୁ ଆମର ସାଙ୍ଗମାନଙ୍କୁ ସବୁ ହାଇ କରିଦିଅ। ଧନ, ସାଙ୍ଗମାନଙ୍କୁ ସବୁ ହାଇ କରିଦିଅ। ଏମିତି କ'ଣ ହଉଛ? ଚାଲନ୍ତୁ ଦେଖିବା, ଆଉ ଜଣଙ୍କ ସହିତ ମୁଁ ଆପଣଙ୍କୁ ଭେଟ କରାଉଛି। ଇଏ ହେଉଛନ୍ତି ମୋ ନଣନ୍ଦ। ଟିକେ ହ୍ୟାଲୋ ଫ୍ରେଣ୍ଡସ୍। ଭିଉଅର୍ସ ମାନଙ୍କୁ କିଛି କହିଦିଅ। ଭାଉଜଙ୍କର ନ୍ୟୁ ବ୍ଲଗ୍ କରିଛନ୍ତି, ତାଙ୍କୁ ଟିକେ ସପୋର୍ଟ କରିବେ ଆଉ ଲାଇକ୍, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖୁଥିବେ। ଇଏ ହେଉଛନ୍ତି ମୋ ନଣନ୍ଦ। ଯେହେତୁ ଖରା ଛୁଟି ଚାଲିଛି, ଆସିଛନ୍ତି ବୁଲିବାକୁ। ମୁଁ ତ ସବୁବେଳେ ଅନେଇକି ଥାଏ ଖରା ଛୁଟିଟା କେତେବେଳେ ଆସିବ, କାରଣ ମୁଁ ଆମ ଘରକୁ ଯେତିକି ଯିବାକୁ ଯେତିକି ଏକ୍ସାଇଟେଡ଼ ନଥାଏ, ମୋ ନଣନ୍ଦ ଏଇଠିକି ଆସିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥାଏ, କାରଣ ଆମ ବଣ୍ଡିଙ୍ଗ ହିଁ ସେମିତି। ଆଉ ବହୁତ ମାନେ ସେ ମୋତେ ବହୁତ ସବୁଥିରେ କୋଅପରେଟ୍ କରନ୍ତି। ଆପଣ ତ ମୋ ନଣନ୍ଦଙ୍କୁ ଦେଖିଲେ। ଆଉ ମୋ ହଜବେଣ୍ଡ ହେଉଛନ୍ତି ବିଜନେସମ୍ୟାନ୍। ସେ ତାଙ୍କ ବ୍ରେକଫାଷ୍ଟ କରିକି ତାଙ୍କ କାମରେ ପଳେଇଲେଣି। ଆଉ ମୋ ଶ୍ୱଶୁର ବି ତାଙ୍କ କାମରେ ପଳେଇଲେଣି। ଚାଲନ୍ତୁ ଦେଖିବା ମୋର ଆଉ ଜଣେ ମେମ୍ବରଙ୍କୁ। ସେ ହେଉଛନ୍ତି ମୋ ଶାଶୁ। ଚାଲନ୍ତୁ ଦେଖିବା ମୋ ଶାଶୁ। ବୋଉ, ମୁଁ ଯେଉଁ ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ ଖୋଲିଛି, ଆପଣଙ୍କୁ କହିବା, ମୋ ଭିଉଅର୍ସମାନଙ୍କୁ କିଛି କହନ୍ତୁ। ହାଏ, ଜୟ ଜଗନ୍ନାଥ। ମୋ ବୋଉ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣ ତାକୁ ସପୋର୍ଟ କରିବେ ଆଉ ଡେଲି ନୂଆ ନୂଆ ଭିଡ଼ିଓ ଦେଖିବେ। ଜୟ ଜଗନ୍ନାଥ। ଆଜି ତ ହେଉଛି ନନଭେଜ୍ ବାର। ନନଭେଜ୍ରେ ଆମର ଆଜି ହେଉଛି ଅଣ୍ଡା ତରକାରୀ। ଆମର ମୋ ଶାଶୁ ଶ୍ୱଶୁର ଖାଉନାହାନ୍ତି ନନଭେଜ୍, ତେଣୁକରି ସେମାନେ ଭେଜ୍। ମୋ ଶାଶୁ, ଶ୍ୱଶୁର, ନଣନ୍ଦ ଖାଉନାହାନ୍ତି ନନଭେଜ୍। ତାଙ୍କ ପାଇଁ ମୁଁ ଏବେ କରିକି ଆସିଲି ଭାତ, ଡାଲି, ତରକାରୀ, ଭଜା। ଆଉ ଆମର ନନଭେଜ୍ରେ ଆଜି ଅଣ୍ଡା ତରକାରୀ ହେଉଛି। ଯେହେତୁ ଆମର ଫୁଟୁଛି ଫୁଟୁଛି, ଯେହେତୁ ଆମର ନନଭେଜ୍ଟା ହେଉନି ରୋଷେଇ ଘରେ, ତେଣୁକରି ଆମର ଏଠି ଗୋଟେ ଚୁଲି ପଡ଼ିଛି ବାହାରେ। ସେ ଚୁଲିରେ ଆମର ନନଭେଜ୍ ହେଉଛି। ଫାଇନାଲି ଅଣ୍ଡା ତରକାରୀ ଆମର ରେଡ଼ି। ଅଣ୍ଡା ତରକାରୀର ଫାଇନାଲ୍ ଲୁକ୍ ପଳେଇ ଆସିଲା। ଚାଲନ୍ତୁ, ଏବେ ପିଲାମାନେ ଖାଇବେ। ଦେଖନ୍ତୁ, ବର୍ଷା ତ ଏଠି ଜୋର ହେଉଛି। ବର୍ଷା କାହିଁକି ସେମିତି ଛାଡ଼ିଲା ପରିକା ଲାଗୁନି। ଯଦି ବର୍ଷା ଛାଡ଼ିଲା, ଯଦି ଆମେ ମାର୍କେଟ ଗଲୁ, ତାହେଲେ ଆପଣଙ୍କ ସହିତ ମୁଁ ମୋ ଭିଡ଼ିଓ ସେୟାର କରିବି। ଆଉ ଆମ ନଣନ୍ଦ ରାଣୀ ତ ଏଠି ବସିକି କ'ଣ କାମରେ ଲାଗି ପଡ଼ିଛନ୍ତି। ଯଦି ମାର୍କେଟ ଗଲି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ମତେ ଲାଇକ୍, ତମେ ସେୟାର, ସବସ୍କ୍ରାଇବ୍ କରିବେ। ବାଏ।